ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା' ଭଦ୍ରକାଳୀଙ୍କର ସପ୍ତମାତୃକା ବେଶର ଆଜି ଚତୁର୍ଥ ଦିବସ। ଏହି ଚତୁର୍ଥ ଦିବସରେ ସ୍ୱୟଂ ମା' ଭଦ୍ରକାଳୀ ପରମ ବୈଷ୍ଣମୀ ଆଜି ସିଂହବାହିନୀ ବେଶରେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏହିଭଳି ପବିତ୍ର ଦିନରେ ମା' ସିଂହବାହିନୀ ବେଶରେ ଭକ୍ତମାନେ ଦର୍ଶନ କଲେ ମନୀଷ ଭକ୍ତମାନଙ୍କର ପାପ ରକ୍ଷା ହୁଏ, ଧନଧାନ୍ୟ ପୂର୍ଣ୍ଣ ହୁଏ, ଜଗତ କଲ୍ୟାଣ ପାଇଁ ମା' ଧରାପୃଷ୍ଠରେ ଆବିର୍ଭାବ ହୁଅନ୍ତି। ଯେତେବେଳେ ପାପୀମାନଙ୍କର ଭରାକ୍ରାନ୍ତ ଅଧିକ ହୋଇଯାଏ, ଅନ୍ୟାୟ ବଢ଼ିଯାଏ, ଅତ୍ୟାଚାର ବଢ଼ିଯାଏ, ସମାଜରେ କୁସଂସ୍କାର ବଢ଼ିଯାଏ, ତାକୁ ବିନାଶ କରିବା ପାଇଁ ଭକ୍ତକୁ ସୁରକ୍ଷା ଦେବା ପାଇଁ ମା' ରକ୍ଷା କବଚ ସାଜି ଆଜି ସିଂହବାହିନୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଜି ମା' ଶଙ୍ଖ ଚକ୍ର ଗଦା ପଦ୍ମ ଏବଂ ବାହନ ସିଂହକୁ ପାଖରେ ରଖି ମହିଷାସୁରକୁ ବଦ୍ଧ କରିଛନ୍ତି। ତେଣୁ ଏଭଳି ପବିତ୍ର ଦିନରେ ମାଙ୍କୁ ଦର୍ଶନ କଲେ ଭକ୍ତମାନଙ୍କର ବିଭିନ୍ନ ମାନସିକ ପୂରଣ ହୁଏ। ଆଜି ଭଳି ପବିତ୍ର ଦିନରେ ମା' ସିଂହବାହିନୀ ବେଶରେ ଯେଉଁ ଆଜି ବେଶ ହୋଇଛନ୍ତି, ଶଙ୍ଖଚକ୍ର ଗଦା ପଦ୍ମ ଧରି ଦେଖିପାରୁଥିବେ, ତ୍ରିଶୂଳ ଧରି ମହିଷାସୁରକୁ ବଦ୍ଧ କରୁଛନ୍ତି। କାରଣ ମହିଷାସୁର ଅନ୍ୟାୟ ଅତ୍ୟାଚାର କରିଚାଲିଥିଲା ମୁନି ରାକ୍ଷସଙ୍କ ଉପରେ, ସେଥିପାଇଁ ମାତୃଶକ୍ତିର ଉଦାହରଣ ହୋଇଥିଲା ଅଗ୍ନିରୁ। ତେଣୁ ମା' ଭଦ୍ରକାଳୀ ସନ୍ତରୂପିଣୀ ଆଜି ତାର ଭକ୍ତମାନଙ୍କୁ ସୁରକ୍ଷା ଦେବା ପାଇଁ, ଭକ୍ତମାନଙ୍କର ମଙ୍ଗଳ କରିବା ପାଇଁ, ଏ ସାରା ବିଶ୍ୱରେ ମଙ୍ଗଳ କରିବା ପାଇଁ ଆଜି ମା' ସିଂହବାହିନୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା' ଭଦ୍ରକାଳୀଙ୍କର ସପ୍ତମାତୃକା ବେଶର ଆଜି ଚତୁର୍ଥ ଦିବସ। ଏହି ଚତୁର୍ଥ ଦିବସରେ ସ୍ୱୟଂ ମା' ଭଦ୍ରକାଳୀ ପରମ ବୈଷ୍ଣମୀ ଆଜି ସିଂହବାହିନୀ ବେଶରେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏହିଭଳି ପବିତ୍ର ଦିନରେ ମା' ସିଂହବାହିନୀ ବେଶରେ ଭକ୍ତମାନେ ଦର୍ଶନ କଲେ ମନୀଷ ଭକ୍ତମାନଙ୍କର ପାପ ରକ୍ଷା ହୁଏ, ଧନଧାନ୍ୟ ପୂର୍ଣ୍ଣ ହୁଏ, ଜଗତ କଲ୍ୟାଣ ପାଇଁ ମା' ଧରାପୃଷ୍ଠରେ ଆବିର୍ଭାବ ହୁଅନ୍ତି। ଯେତେବେଳେ ପାପୀମାନଙ୍କର ଭରାକ୍ରାନ୍ତ ଅଧିକ ହୋଇଯାଏ, ଅନ୍ୟାୟ ବଢ଼ିଯାଏ, ଅତ୍ୟାଚାର ବଢ଼ିଯାଏ, ସମାଜରେ କୁସଂସ୍କାର ବଢ଼ିଯାଏ, ତାକୁ ବିନାଶ କରିବା ପାଇଁ ଭକ୍ତକୁ ସୁରକ୍ଷା ଦେବା ପାଇଁ ମା' ରକ୍ଷା କବଚ ସାଜି ଆଜି ସିଂହବାହିନୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଜି ମା' ଶଙ୍ଖ ଚକ୍ର ଗଦା ପଦ୍ମ ଏବଂ ବାହନ ସିଂହକୁ ପାଖରେ ରଖି ମହିଷାସୁରକୁ ବଦ୍ଧ କରିଛନ୍ତି। ତେଣୁ ଏଭଳି ପବିତ୍ର ଦିନରେ ମାଙ୍କୁ ଦର୍ଶନ କଲେ ଭକ୍ତମାନଙ୍କର ବିଭିନ୍ନ ମାନସିକ ପୂରଣ ହୁଏ। ଆଜି ଭଳି ପବିତ୍ର ଦିନରେ ମା' ସିଂହବାହିନୀ ବେଶରେ ଯେଉଁ ଆଜି ବେଶ ହୋଇଛନ୍ତି, ଶଙ୍ଖଚକ୍ର ଗଦା ପଦ୍ମ ଧରି ଦେଖିପାରୁଥିବେ, ତ୍ରିଶୂଳ ଧରି ମହିଷାସୁରକୁ ବଦ୍ଧ କରୁଛନ୍ତି। କାରଣ ମହିଷାସୁର ଅନ୍ୟାୟ ଅତ୍ୟାଚାର କରିଚାଲିଥିଲା ମୁନି ରାକ୍ଷସଙ୍କ ଉପରେ, ସେଥିପାଇଁ ମାତୃଶକ୍ତିର ଉଦାହରଣ ହୋଇଥିଲା ଅଗ୍ନିରୁ। ତେଣୁ ମା' ଭଦ୍ରକାଳୀ ସନ୍ତରୂପିଣୀ ଆଜି ତାର ଭକ୍ତମାନଙ୍କୁ ସୁରକ୍ଷା ଦେବା ପାଇଁ, ଭକ୍ତମାନଙ୍କର ମଙ୍ଗଳ କରିବା ପାଇଁ, ଏ ସାରା ବିଶ୍ୱରେ ମଙ୍ଗଳ କରିବା ପାଇଁ ଆଜି ମା' ସିଂହବାହିନୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି।